ବର୍ଷାର କୋପ ଭାଙ୍ଗିଲା, ବସେଇଲା, ବୁଡ଼େଇଲା। ସମ୍ବଲପୁରରେ ଲଗାଣ ବର୍ଷାର ଭୟଙ୍କର ରୂପ। ସୁବର୍ଣ୍ଣପୁର ପୌର ପରିଷଦ 2 ନମ୍ବର ୱାର୍ଡ କଳିଙ୍ଗ ନଗରରେ ଅଘଟଣ। ରାତିରେ ଶୋଇଥିବା ବେଳେ ଭୁଶୁଡ଼ି ପଡ଼ିଲା କାନ୍ଥ, ଫଳରେ ଗୋଟିଏ ପରିବାରର 2 ଜଣ ଗୁରୁତର, ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷାରେ ନବରଙ୍ଗପୁର ଉମରକୋଟରେ ଭୁଶୁଡ଼ିଲା ବିଦ୍ୟାଳୟ ଶ୍ରେଣୀଗୃହ କାନ୍ଥ। ଉମରକୋଟ ବ୍ଲକ ଖାଣ୍ଡା ପଞ୍ଚାୟତର କରାଣ୍ଡିଆ ଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ କିଛି ଦିନ ହେଲା ପୁରୁଣା କ୍ଲାସରୁମ୍ ଘରଟି ପରିତ୍ୟକ୍ତ ହୋଇ ରହିଥିଲା। ଗତକାଲି ବିଦ୍ୟାଳୟ ଛୁଟି ରହିଥିବାରୁ ଅଘଟଣରୁ ଅଳ୍ପକେ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ମୟୂରଭଞ୍ଜ ଉଦଳାରେ ଲଗାଣ ବର୍ଷାରୁ ଫୁଲୁଛି ଗଙ୍ଗାହାର ନଦୀ, ଫଳରେ ଗୋପବନ୍ଧୁ ନଗର ବ୍ଲକ ଖଡ଼ିକାପଦାଠାରେ କଲବର୍ଟ ପୋଲ ଉପରେ 3 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ କୁଆମରା ଏବଂ ବଡ଼ସାହି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯଦି ରାତି ବହୁତ ଅଧିକା ହେଇଯାଇଥିତା କିମ୍ବା ବର୍ଷା ହେଉଥିତା ବୋଲି ପ୍ରାୟତଃ କେହି ନାଇଁ ଶୁଣିଥିତେ, ନା କି ପଡ଼ାର କେହି ବି ନାଇଁ ଆସିଥିତେ। ପ୍ରାୟ କମ୍ ଟାଇମ୍ ହେଇଥିଲା, 10 ବାଜିଥିଲା ବୋଲି ସମସ୍ତେ ଶୁଣିଲେ ଆର୍ ଆସିଲେ ଆର୍ ସଡନ୍ କାଢ଼ିଲେ ବୋଲି ବହୁତ କିଛି ନାଇଁ ହେ। ଆର୍ ଯଦି ବେଶୀ ଲେଟ୍ ହେଇଯାଇଥିତା ବୋଲେ ବି 2 ଜଣଙ୍କର ଜୀବନ ପଳେଇ ଯାଇଥିତା। ଜଣଙ୍କର ଗୋଡ଼ ଭାଙ୍ଗିଛି, ମୋର ମାଆର ଗୋଡ଼ ଭାଙ୍ଗିଛି, ମୋର ବନିର ତାଙ୍କର ତାର 3 ପଞ୍ଜଡ଼ା ଭାଙ୍ଗି ଯାଇଛି। ଘର ମାନେ କାହାର ଅଧା ହେଇଛେ, କାହାର ଛତ ପଡ଼ିଛେ, କାହାର ଛତ ନେ ପଡ଼ବାର କି ବାହାନିଆ ଏ ବର୍ଷାତି ଝୁପୁଡ଼ି ମାରି ମାରି କରି ଅଛ, ଝୁପୁଡ଼ି ମାରି ଅଛ ମା ଝିଅ ଜୁଡ଼େ ବିଡ଼ିଙ୍ଗ ର ଅବସ୍ଥା। ମାନେ ଦେଖିକି ଗଲେ ଆସୁଛନ୍ତି, ଏବେ ମାନେ ଆସୁଛନ୍ତି, ଭିଡ଼ିଓ ବି ଆସି ନିଜେ ଦେଖିକି ଗଲେ, ଏପର୍ଯ୍ୟନ୍ତ କିଛି ଆକ୍ସନ ସେମା ନେଲେ ନାହିଁ। ଆଉ ଏବେ ଆମର ଯେଉଁ କଣ୍ଟିନ୍ୟୁ ଚାଲିଛି ଯେ ଲଗାଣ ବର୍ଷା ପାଇଁ, ଆଉ କାଲି ସ୍କୁଲ ବିଲ୍ଡିଂ କାନ୍ଥଟା ଭୁଶୁଡ଼ି ଗଲା, ଯାହା ଆମର ଭାଗ୍ୟ ଭଲ କାଲି ଛୁଟି ଦିନ ଥିଲା, କିଛି ଅସୁବିଧା ଘଟିନି। ଲଗାଣ ବର୍ଷାରୁ ଜଳସ୍ତର ବୃଦ୍ଧି ପାଇବାରୁ ଖୋଲିଛି ହୀରାକୁଦ ଡ୍ୟାମ୍ର 10 ଗେଟ୍। ଜଳ ଭଣ୍ଡାରକୁ ଉପର ପଟରୁ ସେକେଣ୍ଡ ପ୍ରତି 2,96,572 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ଜଳସ୍ତର 611.83 ଘନଫୁଟ ରହିଛି। ଉପର ମୁଣ୍ଡ ଛତିଶଗଡ଼ରେ ବର୍ଷା ଯୋଗୁଁ ଜଳ ଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ପାଉଛି, ଏଥିପାଇଁ ହୀରାକୁଦରେ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ବୃଦ୍ଧି ହେଲେ ଆହୁରି ଗେଟ୍ ଖୋଲାଯିବା ନେଇ ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଆସୁଛି ଆଉ ଏକ ଲଘୁଚାପ, ଆଜି ଓ ଆସନ୍ତାକାଲି ପ୍ରବଳ ବର୍ଷିବ। 13-14 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, 15 ତାରିଖ ବେଳକୁ ସାମାନ୍ୟ ବର୍ଷା କମିପାରେ। ସକ୍ରିୟ ମୌସୁମୀ ତଥା ଗାଙ୍ଗୀୟ ପଶ୍ଚିମବଙ୍ଗ ଉପତ୍ୟକାରେ ଥିବା ଘୂର୍ଣ୍ଣି ବଳୟ ପ୍ରଭାବରେ ରାଜ୍ୟରେ 4-5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିପାରେ। ସେପଟେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପରେ ଏହାର ପ୍ରଭାବ 14 ତାରିଖରେ ଅଧିକ ରହିବ, ଏଥିପାଇଁ ସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। ଆଗାମୀ 4 ପର୍ଯ୍ୟନ୍ତ ଆମର ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ଆଜି ଏବଂ ଆସନ୍ତାକାଲି ଯେଉଁଟାକି ଆମର ପ୍ରବଳ ବର୍ଷା ରହିବ, 13 ଏବଂ 14 ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବିସ୍ତୃତି ପରିମାଣ ବର୍ଷାର ପରିମାଣ ସାମାନ୍ୟ ଅଧିକ ରହିବ, ଏବଂ ଯେଉଁଟାକି ଆମର ରହୁଛି କି 15 ତାରିଖରେ ବର୍ଷାର ପରିମାଣ ପୁଣି ସାମାନ୍ୟ ଖସିବ, ଯେଉଁଟାକି ଆପଣଙ୍କର ଆଜି ଏବଂ କାଲି ମୁଖ୍ୟତଃ ଭାବରେ ସକ୍ରିୟ ମୌସୁମୀ ଯେଉଁ ରହୁଛି ତା ଛଡ଼ା ଘୂର୍ଣ୍ଣିବଳ ରହିଛି ତା ପ୍ରଭାବରେ ରହିବ, ଏବଂ ଯେଉଁଟାକି 13-14 ଆମର ମୌସୁମୀ ଯେଉଁ ଲଘୁଚାପ ସମ୍ଭାବ୍ୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଉତ୍ତର ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ, ଏବଂ ଯାହା ପରବର୍ତ୍ତୀ ସମୟରେ ମଧ୍ୟ ଘନୀଭୂତ ହେବାର ସମ୍ଭାବନା ରହୁଛି, ଏବଂ ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ବର୍ତ୍ତମାନ ଯାହା ଅନୁମାନ କରାଯାଉଛି। ଗତ 24 ଘଣ୍ଟାରେ ଯାଜପୁର ସହରରେ ସର୍ବାଧିକ ତଥା ଅତି ପ୍ରବଳ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ବିଶେଷ କରି 13 ଉପକୂଳ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିପାରେ ଓ 14 ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।